ବୃଦ୍ଧମାନେ କହିଯାଇଥିବା ଉଚିତ ସ୍ୱାସ୍ଥ୍ୟର କିଛି ମନ୍ତ୍ର। ନମ୍ବର 1, ଚିନି ଆପଣଙ୍କ ଶରୀରକୁ ସିଗାରେଟ୍ ଯେତିକି କ୍ଷତି ପହଞ୍ଚାଇଥାଏ, ତା ସହ ସମାନ। ନମ୍ବର 2, ଧଣିଆର ବାସ୍ନା ଶୁଙ୍ଘିଲେ ନିଦ ଜଲ୍ଦି ଆସିଥାଏ। ନମ୍ବର 3, ଅଙ୍ଗୁର ସେବନ କଲେ କଫ ଖତମ ହୋଇଥାଏ। ନମ୍ବର 4, ବିଛଣା ପାଖରେ ଲୁଣ ପାଣି ଭରି କରି ରଖିଦେଲେ ପୁରା ରାତି ମଶା ଭ୍ରମଣ କରିନଥାଏ। ନମ୍ବର 5, ଘିଅ କୁଆଁରୀ କାଟି ପ୍ରତିଦିନ ମୁହଁରେ ଲଗେଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଖତମ ହୋଇଯାଇଥାଏ। ନମ୍ବର 6, ରାତିରେ ଭାତ ଖାଇବାରୁ ବଞ୍ଚନ୍ତୁ। ଏମିତି କଲେ ନିଦ ନ ଆସିବାର ବିମାରୀ ହୋଇଥାଏ। ନମ୍ବର 7, ମେହେନ୍ଦି ସହିତ ନଡ଼ିଆ ତେଲ ଲଗେଇଲେ ମୁଣ୍ଡର ଚୁଟି ଲମ୍ବା ଏବଂ ଘନ ହୋଇଥାଏ। ନମ୍ବର 8, ଅଧିକ ମିଠା ଖାଇଲେ ବଧିର ବିମାରୀ ହୋଇପାରେ। ନମ୍ବର 9, ବାରମ୍ବାର ଛେପ ପକାଇଲେ ବ୍ୟକ୍ତିର ଦିମାଗ କମଜୋରି ହୋଇଯାଇଥାଏ ତଥା ଚେହେରାରେ ଶୁଷ୍କତାପଣ ଆସିଥାଏ। ନମ୍ବର 10, ଖାଦ୍ୟ ଖାଇବା ପୂର୍ବରୁ ଟିକେ ଲୁଣ ଚାଖିଦେଲେ ମୁହଁରୁ ଦାନା ବାହାରକୁ ଆସିନଥାଏ। ନମ୍ବର 11, ଚୁଟିରେ ମୂଳା ରସ ଲଗେଇଲେ ଚୁଟି କେବେ ବି ଧଳା ହୋଇନଥାଏ। ନମ୍ବର 12, ଯଦି ପରିସ୍ରା ରହି ରହି ଆସୁଥାଏ, ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 13, ନଖରେ ସୋରିଷ ତେଲ ଲଗେଇଲେ ଆଣ୍ଠୁ ଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ନମ୍ବର 14, ଚା ପିଇ ସାରିବା ପରେ ଯେଉଁ ପତି ବଞ୍ଚିଥାଏ, ତାକୁ ଘରର ଗୋଟେ କୋଣରେ ଜାଳି ଦିଅନ୍ତୁ। ଆପଣଙ୍କ ଘରେ ମଶା କି ମାଛି ଆଉ ଭ୍ରମଣ କରିବେ ନାହିଁ। ନମ୍ବର 15, ବାସି ମୁହଁରେ କିସମିସ୍ ଖାଇଲେ କେବେ ବି ବିମାରୀ ଆସିନଥାଏ। ନମ୍ବର 16, ଔଷଧ ଖାଇସାରିବା ପରେ ତୁରନ୍ତ କେବେ ବି ଗଡ଼ପଡ଼ ହେବା କଥା ନୁହେଁ। ନମ୍ବର 17, ପ୍ରତିଦିନ ଶୁଖିଲା ଖଜୁରୀ ଖାଇଲେ ଦାନ୍ତରେ କୀଟ ଲାଗିନଥାଏ। ନମ୍ବର 18, ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ନେଲେ ଚୁଟି ଝଡ଼ିବା ସମସ୍ୟା ହୋଇନଥାଏ। ନମ୍ବର 19, ପେଟେଇକି ଶୋଇବା ବା ପେଟ ମାଡ଼ିକି ଶୋଇବା ବନ୍ଦ କରନ୍ତୁ, କାରଣ ଏହା ହୃଦୟକୁ କମଜୋର କରିଦେଇଥାଏ। ନମ୍ବର 20, କ୍ଷୀରରେ ପୋଦିନା ମିଶାଇକି ପିଇଲେ ଦିମାଗ କମଜୋରି ଦୂର ହୋଇଥାଏ। ନମ୍ବର 21, ଅଟା ଚକୁଟି ସାରିକି ତା ଉପରେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ, ଅଟା ଖରାପ ହେବ ନାହିଁ। ନମ୍ବର 22, ଖଟା ହାକୁଟି ଆସିଲେ ତେନ୍ତୁଳି ପତ୍ର ଚୋବେଇ ଦିଅନ୍ତୁ। ନମ୍ବର 23, ହଲୁଥିବା ଦାନ୍ତରେ ଅଦାର ପେଷ୍ଟ ଲଗେଇଲେ ଦାନ୍ତ ପୁଣି ମଜବୁତ ହୋଇଯାଇଥାଏ। ନମ୍ବର 24, ଯଦି ଆପଣ ଯବାନ ଦେଖାଯିବା ଭଳି ଚାହୁଁଛନ୍ତି ତ ମୁହଁ ଧୋଇବା ସମୟରେ କାକୁଡ଼ି ରସ ଲଗାନ୍ତୁ। ନମ୍ବର 25, ଯେଉଁ ବ୍ୟକ୍ତିଙ୍କ ଚୁଟି ଧଳା ହେଇଯାଉଛି, ସେମାନେ ଡାଳିମ୍ବର ଜୁସ୍ ଚୁଟି ମୂଳରେ ଲଗାନ୍ତୁ। ଚୁଟି କଳା ହେବା ଆରମ୍ଭ ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।